ପ୍ରଥମେ ଲଘୁଚାପ ଜନିତ ବର୍ଷା ଆଉ ପରେ ଚକଡ଼ା ପୋକ, ଯାହାକୁ ନେଇ ଚିନ୍ତାରେ କୋରାପୁଟ ଅଞ୍ଚଳର ଚାଷୀ। ଫସଲ ଅମଳ ପୂର୍ବରୁ ବୋରିଗୁମା ବ୍ଲକରେ ଅନେକ ଚାଷ ଜମିରେ ଚକଡ଼ା ପୋକ ଆତଙ୍କ ଦେଖାଦେଇଛି। ଚକଡ଼ା ପୋକଙ୍କ ଦାୟରୁ ରକ୍ଷା ପାଇବା ପାଇଁ କୀଟନାଶକ ବ୍ୟବହାର କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ଚାଷୀ କିପରି ଧାର କରଜ ସୁଝିବ ତାହାକୁ ନେଇ ଏବେ ମୁଣ୍ଡରେ ହାତ ଦେଇ ବସିଛି। କରୋନା ମହାମାରୀରେ ସବୁ କିଛି ଠପ୍ ହୋଇଯାଇଥିବା ବେଳେ ଧାର କରଜ କରି ଫସଲ ଅମଳ କରିଥିଲା ଚାଷୀ। ଦୁଇ ପଇସା ରୋଜଗାର ଆଶା ବି କରିଥିଲା, ହେଲେ ସବୁ କିଛି ଉଜାଡ଼ି ଦେଲା ଚକଡ଼ା ପୋକ। ମୋର ଇଏ ଚକଡ଼ା ପୋକ ଲାଗିଗଲା ଆଜ୍ଞା। ଦୁଇ ଏକର ଚାଷ ଧାନ କରିଥିଲି, ସରକାର ଋଣ ଲାଗିଛି, ସାହୁକାର ଋଣ ଲାଗିଛି ଆଜ୍ଞା। କେମିତି କରି ଚଳିବି, ମୋର ପାଞ୍ଚ ଛଅଟା କୁଟୁମ୍ବ, ମୋର ପରିବାର କେମିତି କରି ଚଳିବି? ସୁନା ବନା ଏ କରୋନା ଭାଇରସ ଯୋଗୁଁ ସୁନା ବନା ବନ୍ଧା କରି ରୂପା ବେଶା କରିଲି। ଏବେ ଧାନ ହେଲା ଚାହିଁ ବର୍ଷା ପଡ଼ିଗଲା ଆଜ୍ଞା, ଧାନ ଯାକ ଚକଡ଼ା ପୋକ ଲାଗିକି ସବୁ କୁଇଗଲା, ସବୁ ଫୁର ମାଡି ବସି ଯାଇଛି ଆଜ୍ଞା। ଏବେ କିଛିଟା ଖାଇବି କେମିତି କି ଚଳିବି ଆଜ୍ଞା? ମୋର ଚାଷ କରି ଆଣିଲି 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 ଯାହାଫଳରେ ଯେତେବେଳେ ଚାଷ ହେଲା ତାପରେ ହେଲା ଚାଷଟା ଧାନଟା ଭଲ ଉଠିଲା, ତାପରେ ସେଠି ମାଟି ମାଠିଆ ମାଛି ବସି ପଡ଼ିଲେ, ତାପରେ ଯେତେ ଚାରିଥର ହେଲା ମେଡିସିନ ମାରିଲି 10,000 ଟଙ୍କା ଆଣିକିରି ଏଠି ଆମର ଉପର ଲେଭେଲ କୋରାପୁଟରୁ ଆମର ସିଓ ଆଜ୍ଞା ଆଙ୍କେ ସବୁ ଆସିଥିଲେ, ଦେଖିଲେ ପରୀକ୍ଷା କରିଲେ ବି ନାଇଁ ଛାଡ଼ିଲେ ନାଇଁ, ତାପରେ ଯୋଉଟା ହେଲା ହେଲା ବୋଲି ଛାଡ଼ିଦେଲେ ଆଜ୍ଞା। ତାପରେ ଛାଡ଼ିଦେଲି, ତାପରେ ଏବେ ପାଣି ଯୋଉ ବର୍ଷା ହେଲା ସେଠି ଆରି ଯେତିକି ଥିଲା ସେ ସବୁ ଚାପିକିରି ରହିଗଲା 3 ଏକର ଖଣ୍ଡେ, ଆଉ କଣ ସହାୟତା ଦେବେ କଣ ନାଇଁ, ଆମର 3 ଏକର କ୍ଷତି। ସେପଟେ ଯେଉଁ କିଛି କ୍ଷେତ ଚକଡ଼ା ପୋକରୁ ବଳି ଯାଇଥିଲା ସେହି ଜମିରେ ବର୍ଷା ଯୋଗୁଁ ପାଣି ମାଡ଼ି ଯାଇଛି। ଧାନ ପାଚିବା ସମୟରେ ପାଣି ମାଡ଼ିଯିବା ଯୋଗୁଁ ଚାଷୀର ସୁନା ଫସଲ ମାଟିରେ ପୋତି ହୋଇଯାଇଛି। ଏଭଳି ସ୍ଥିତିରେ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ସରକାରୀ ସହାୟତା ଯୋଗାଇ ନ ଦେଲେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛି ଚାଷୀ କୁଳ। ସରକାର ଆମକୁ କୋଉଟା କୋଉ ସାଇଜ କଲେ ତ ହେତା, ଯଦି ସାଇଜ କରି ଯଦି ନ ହେଲେ ବୋଲେ ଆମେ ବେଡ଼ା ଜାଗା ଯାଇକିରି ମରିଯିବା କଥା, ବିଷ ଖାଇକିରି କେମିତି ହେଇକିରି ମରିଯିବା କଥା। ଗୋଟିଏ ପଟେ ଚାଷୀ ମୁଣ୍ଡରେ ଋଣର ବୋଝ ତ ଅନ୍ୟ ପଟେ ଚକଡ଼ା ଖାଇଗଲା ଧାନ। ସରକାର ଚାଷୀଙ୍କ ଦୁଃଖ କେବେ ବୁଝିବେ ତାକୁ ହିଁ ଦେଖିବାକୁ ବାକି ରହିଲା। ଜୟପୁରରୁ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।